ଗଲାବର୍ଷର ବଲାଙ୍ଗୀର ଜିଲ୍ଲାକେ ରେକର୍ଡ ସଂଖ୍ୟାନେ ଆସିଥିଲେ ବିଦେଶୀ ପକ୍ଷୀ, ଯାହାକେ ନେଇକରି ଏଠାନର ପକ୍ଷୀ ପ୍ରେମୀଙ୍କର ଭିତରେ ବନେଉସ ଦେଖବାର୍କେ ମିଳିଥିଲା। ହେଲେ ଏ ବଛର ଡିସେମ୍ବର ଆସିଲାନ, ହେଲେ ନା ଶୀତର ଦେଖା ନା ବିଦେଶୀ ପକ୍ଷୀଙ୍କର ଦେଖା ଦର୍ଶନ ହେଉଛେ। ବଲାଙ୍ଗୀର ସହର ଭିତରେ ରହିଛେ 17ଟା ବନ, କରଙ୍ଗା କଟା, ରାନୀ ବନ, ଗେଟ ସରୋବର, ବେହେରାପାଲି ବନ, ମହାରାଣୀ ସାଗର ଯେନ୍ତା ବଡ଼ ବଡ଼ ବନ। ଦିନ ଥିଲା ଲୋକେ ବନ୍ଧେ ଗାଧବାର ସଙ୍ଗେ ପିଇବାର ପାଣି ହିସାବେ ବ୍ୟବହାର କରୁଥିଲେ। ଶୀତ ଦିନ ହେଲେ ବନ୍ଧେ ହଜାର ହଜାର ବିଦେଶୀ ପକ୍ଷୀଙ୍କର ଘର ପାଲଟୁଥିଲା। ଶୁଭୁଥିଲା କିଚିର୍ ମିଚିର୍ ଶବଦ। ଗଲାବଛର ଜିଲ୍ଲାନେ ଥିବାର ଭିନ୍ ଭିନ୍ 57ଟା ବନ୍ଧକେ ମୋଟ 12702ଟା ବିଦେଶୀ ପକ୍ଷୀ ଆଇଥିଲେ। ହେଲେ ଏଇ ବଛର ନଭେମ୍ବର ସରି ଡିସେମ୍ବର ହେଲାନ, ନା ଶୀତ ହେଉଛେ ନା ବିଦେଶୀ ପକ୍ଷୀ ଆଉଛନ୍। ଏଇ ବର୍ଷ ମାନେ ଗୋଟେ ଦୁଇଟା ଜଳାଶୟକେ କିଛି କିଛି ଚଢ଼େଇ ଆସବାର ନଜର ଆସିଛେ, ସେଟା ବି କମ୍ ପରିମାଣରେ। ନଭେମ୍ବର ମାସରେ ମାନେ ଯେତେ ଶୀତ ହେବା କଥା ସେତିକି ଶୀତ ନାଇଁ ହେବା, ଜଳବାୟୁ ମାନେ ପରିବର୍ତ୍ତନଟା ଗୋଟେ ମୁଖ୍ୟ କାରଣ ବୋଲମା। ନମ୍ବର ଦୁଇ, ଇମାନଙ୍କର ଯେନ୍ ଜଳାଶୟରେ ଯେନ୍ ଜାଗାରେ ରହିବାରେ ସେମାନେ ନିରାପଦ ଭାବସନ୍, ତାଙ୍କର ହେବିଟେଟ୍ ସେଇଟା ଠିକ୍ ନାଇଁ ରହିବା ଧୀରେ ଧୀରେ। କ୍ଲାଇମେଟ୍ ଚେଞ୍ଜର ଲାଗି ବର୍ତ୍ତମାନ ସୁଦ୍ଧା ପକ୍ଷୀମାନେ ନିହେ ଆସନ୍ତା, ଯେନ୍ ପକ୍ଷୀ ଗୁଡ଼ାକୁ ଆସିକରି ଇନେ ଲୁକବାର କଥା, ତାଙ୍କର ଯେନ୍ ପରିବେଶ ଭିତରେ ରହିବାର ଦରକାର, ସେ ପରିବେଶ ଭିତରେ ଦେଖୁନ୍ ସେ ଯେନ୍ ପୁଣ୍ୟ ପତ୍ର ଗୁଡ଼ାକ ପରିଚା କିଡ଼ା ଖାଇକିରି ଖରାପ ହେଇଯାଇ ସାରିଛେ, ନୂଆ ପତ୍ର ଯେତେବେଳେ ଆସିକିରି ପାଲିକିରି ମାନେ ଗୋଟେ ଭରପୁର ହେଇଯିବା, ସେତିକି ବେଳକି ସେମାନେ ଆସିବେ ଲୁକବାର ଲାଗି, ତାଙ୍କର ରାସ୍ତାଟା ପାଇବେ ବା କିଛି କିଛି ଖାଦ୍ୟ ସେମାନେ ସଂଗ୍ରହ କରି ଚଳିପାରିବେ। ଗଲାବଛର ବଲାଙ୍ଗୀର ଜିଲ୍ଲାର ମୋଟ 57ଟା ଜଳାଶୟ ନେଇ ବନ ବିଭାଗ ପକ୍ଷୀ ଗଣନା କରିଥିଲା। ଜିଲ୍ଲାକେ ମୋଟ ଉପରେ 20ରୁ ଜହ ରକମର ବିଦେଶୀ ପକ୍ଷୀ ଆଇଛନ୍। ଇଠାନେ ଡିସେମ୍ବର ମାସରୁ ଫେବୃଆରୀ ଶେଷ ତକ ପକ୍ଷୀମାନେ ରହୁଥିଲେ। ହେଲେ ଧୀରେ ଧୀରେ ଇତାର ସଂଖ୍ୟା କମି କମି ଯାଉଛେ। ଜଳାଶୟମାନେ ସାକୁର ହେବାର, ଲୋକ ଜହ ବ୍ୟବହାର କରି ପ୍ରଦୂଷଣ ବଢ଼ାବାର ନୁ ଇ ସଂଖ୍ୟା କମିଥିବାର ପକ୍ଷୀପ୍ରେମୀ କହିଛନ୍। ଖାଲି ସେତ୍କି ନାଇଁ, ସେ ପକ୍ଷୀ ଶିକାର ଭିଲ୍ ଇତାର ଆର୍ ଗୋଟେ ବଡ଼ କାରଣ ବୋଲି କହିଛନ୍ ପକ୍ଷୀପ୍ରେମୀ। ଇଆଡ଼େ ଡିସେମ୍ବର ଜାନୁଆରୀ ହେଲେ ବିଦେଶୀ ପକ୍ଷୀ ଆଇବେ ବୋଲି କହିଛନ୍ ବଲାଙ୍ଗୀର ଏସ୍ସିଏଫ୍ ଜିତେନ୍ଦ୍ର ସାହୁ। ଲକ୍ଷ ଲକ୍ଷ ଟଙ୍କାର ଖର୍ଚ୍ଚା ଗଲା କରୁଛନ୍, ପକ୍ଷୀ ଆଗମନ ଆସବାର ଲାଗି ସୌନ୍ଦର୍ଯ୍ୟକରଣ କରୁଛନ୍, କିନ୍ତୁ ଯଦି ସଚେତନା କରିଥିତେ ତ କାଁ ହେଉଛି ବାହାରିଆ ପକ୍ଷୀ ଆସୁଛନ୍ ବୋଲିକି ମାନେ ଶିକାର ଗଲା କରୁଛନ୍। ତ ଇ ବାବଦ ଯଦି ବନ ବିଭାଗ ଯଦି ସୁରକ୍ଷିତ ରହିଥିତା, ଇ ବର୍ଷ ଫେନ୍ ଆସିଥିତେ, ଆଉ ଲୋକ ଏନ୍ତା ଜନବସତି ଏରିଆରେ ଲୋକ ଉପଭୂତ କରିଥିତେ ବାହାରିଆ ପକ୍ଷୀମାନେ ବୋଲି, କାଁକରି ସେମାନେ ଏଇଟା ହେଉଛନ୍ ଆମର ଅତିଥିଆ। ଆମର ଜାନୁଆରୀ ମାସରେ ହିଁ ପକ୍ଷୀ ଗଣନା ହେବ, ଜାନୁଆରୀ 1 ତାରିଖରେ। ଆଜ୍ଞା, ଜାନୁଆରୀ ଫାର୍ଷ୍ଟ ୱିକ୍ରେ ମୋଷ୍ଟଲି ଆମର ପକ୍ଷୀମାନେ ସବୁ ନଭେମ୍ବର ଡିସେମ୍ବରରୁ ଆସନ୍ତି ଧୀରେ ଧୀରେ କରି। ଆଜ୍ଞା, ଜାନୁଆରୀଟା ଯେହେତୁ ପିକ୍ ଟାଇମ୍ ଥାଏ, ଜାନୁଆରୀ ଫାର୍ଷ୍ଟ ୱିକ୍ରେ ଆମର ଯୋଉ ଯୋଉ ପାଣି ସୋର୍ସ ଥିବ ସେଇ ପାଖାପାଖି ଶୀତମାନେ ଶୀତ ଋତୁରେ ଯୋଉ ପକ୍ଷୀମାନେ ଆସେ ତାଙ୍କର ଗଣନା ହବ, ସବୁ ବର୍ଷ ହଉଛି। ଜଳାଶୟମାନଙ୍କର ପୁନରୁଦ୍ଧାର ହେଲେ ଏଇ ସଂଖ୍ୟା ଆହୁରି ବଢ଼ବା ବୋଲି ପରିବେଶବିତ କହିଛନ୍। ବଲାଙ୍ଗୀର ସହରରେ ଥିବା ବିଭିନ୍ନ ଜଳାଶୟରେ ବିଦେଶୀ ପକ୍ଷୀଙ୍କର ଦେଖା ନାହିଁ, ଯାହା ପାଣିପାଗ ପରିବର୍ତ୍ତନର ଏକ ବଡ଼ ସଙ୍କେତ ବୋଲି ମତ ପ୍ରକାଶ ପାଉଛି। ତେବେ ଶୀତ ବଢ଼ିଲେ ହୁଏତ ପକ୍ଷୀଙ୍କର ସଂଖ୍ୟା ବଢ଼ିବ। ବଲାଙ୍ଗୀରରୁ ଭିଡ଼ିଓ ଜର୍ନାଲିଷ୍ଟ ସୁଜିତ ସହ ତରୁଣ ସାହୁ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।